नमस्कार ओडिशा प्राइम बुलेटिन को स्वागत करुछि मु वापी खबर आरंभ करबा टॉप हेडलाइंस रो केन्दुझर करंजिया रे अभावनीय घटना एम्बुलेंस अटो मुहामुही धक्का घटनास्थल रे जने मृत छ आहत बड़पिलर बड़ धरणर लुट परिवहन व्यवसायी मंजिदर सिंह घरे कलाकटा बुलेले लुटेरा नगद 2 लाख टंका सह 15 लाख टंका सुना गहना लुटि नेले दुर्बृत्त प्रेमिकर गुप्तांक काटिबा घटना धरा हेला संप्रुता महिला देला चांचल्यकर बयान मयूरभंज मौड़िया सुली ग्राम से बासन मजा को केन्द्र कर दुई भौणी मध्य झगड़ा किरोसिनी ढाली कला आत्महत्या उद्यम एने गुरुतर अवस्था मेडिकल भर्ती पाटकुरा थाना नगरीपड़ा छक युवक को खुरामड़ा खुरामड़ा आक्रमण में नगरीपड़ा गांव तापस बराल गुरुतर जनक कटक एसीबी स्थानांतर एबे देखिबा संपूर्ण खबर अपरा देखि जिबा हला काल अपरा देखि जाउथुबा बळे दुर्घटना घटि मृत्यु एभळी अभावनीय घटना घटिछि केन्दुझर जिला आनंदपुर थाना जामुद्रा छकरे गतकाली विलंबित राति रे आनंदपुर काठकटा गांर 8 जन युवक युवती निकटस्थ गहळ मंडा को अपरा देखिबा पई जाउथुबा बळे जामुद्रा छकरे विपरीत दिगर आसुथुबा एक घरे एम्बुलेंस धक्का होइतला घटनास्थल में अटो ड्राइवर श्याम सुंदर मृत्यु घटना बेले अटो में बसी तीन जन यात्री आहत होते आहत मानक चिकित्सा पर आनंदपुर उपखंड चिकित्सा में भर्ती कर तेज जनक अवस्था गुरुतर होवर तक कटक बड़ मेडिकल को स्थानांतरित कर ରାତି 9:30 ସମୟରେ ଥାନା ଖବର ହେଲା ଗୋଟେ ଆମ୍ବୁଲାନ୍ସ ଗୋଟେ ଟେମ୍ପୁକୁ ଧକା ଦେଇଛି ତାପରେ ଆସି ପହଞ୍ଚିଲୁ ପହଞ୍ଚିଲା ପରେ ଦୁଇ ତିନି ଜଣ ଇଞ୍ଜୋର୍ଡ ଥିଲେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘସିପୁରା ଡାକ୍ତରଖାନାକୁ ପଠାଇଲୁ ଆଉ ସେ ବାବଦରେ ଆମ ଥାନାରେ 37 କେସ୍ ରୁଜୁ ହୋଇଛି ଅଣ୍ଡର ସେକ୍ସନ୍ 322-297-304 ଅଟୋରେ ଯାଉଥିଲେ ବଳମୁଣ୍ଡା ସେପଟେ ଯାଉଥିଲେ ବାଟରେ 102 ଆମ୍ବୁଲାନ୍ସ ତାଙ୍କୁ ଧକ୍କା ଦେବାରୁ ଆକ୍ସିଡେଣ୍ଟ ହେବାରୁ କେତେ ସମୟ ପରେ ଆମେ ଟିକେ ଘଣ୍ଟେ ପରେ ପହଞ୍ଚିଲୁ ସେତେବେଳକୁ ଡାକ୍ତର ଆମେ ପହଞ୍ଚିବାରୁ ଲେଟ୍ ଘଣ୍ଟେ ଲେଟ୍ ହେଲା ତ ସେଥିପାଇଁ ଆମେ ଡାକ୍ତର ମୃତ୍ୟୁ କରୁଥିବାବେଳେ ଆମେ ପହଞ୍ଚୁ ଜାଣିପାରୁନୁ କେତେବେଳେ आनंदपुर पंचायतर विभिन्न समस्या नहीं जंगल विभाग कार्यालय को घेरिले शताधिक ग्रामवासी सूचना मुताबक आनंदपुर ब्लक पीतानाव पंचायत आदिवासी माने दीर्घ दिन हेब जंगल भितर रही आसुछंती जंगल जमीपटा मध्यम पट्टा मध्य पाइछंती किंतु सरकारंकर नुआ नियम देखाई सेमानंक अंचल छाडीबाकु जंगल विभाग नोटिस दिछि एवं जंगल जमी होइथिबारु कोनोसे उन्नति काम होइपारु नाही तेनु ग्रामवासी माने बहु असुविधार सम्मुखीन होउछंती तेनु यार समाधान पय ग्रामवासी माने वन विभाग कार्यालय घेर करि दाबी करिछंती ପୋଲିସ ସଭା କରିଲେ ଦ୍ୱିତୀୟ ଥର ପୋଲିସ ସଭା କଲେ ତୃତୀୟ ବେଳକୁ ଯାଇକି କାହିଁକି ଆମ ଗାଁରେ ଡେଙ୍ଗୁରା ପିଟିଲେ ସେଇଟାକୁ ଅଭିଯୋଗ ପାଇଁ ଆମେ ଫରେଷ୍ଟର ପାଖକୁ ଯାଇଥିଲୁ ପୁଣି ଏବେ ଡିଓପୋ ସାର୍ଙ୍କ ପାଖକୁ ଆସିଛୁ ସେମାନେ କହୁଛନ୍ତି ଯେ ପଟା ଜେରା ସେ 2/11/18 ଦିନ ଡିପୋଜିଟ୍ କର ଆମେ ତ ସେ କାରଣଟା ଜାଣିନ କ'ଣ ପାଇଁ ଡେଙ୍ଗୁରା ଦେଲେ କ'ଣ ପାଇଁ ପଟା ଜେରା ସେ ମାଗିଲେ ସେଇଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଛୁ ଏ ଯେଉଁ ପିତାନାଉ ଗ୍ରାମରେ ଯେଉଁ ଫରେଷ୍ଟ ଏରିଆରେ ଯେଉଁ ପିତାନାଉ ଗ୍ରାମ ରହିଛି ସେ ଗ୍ରାମର କୌଣସି ଉନ୍ନତି ଆଜିକୁ 70 ବର୍ଷ ହେଲା ସେମାନେ ରହିଆସିଛନ୍ତି ମଧ୍ୟ ତା'ର କୌଣସି ଉନ୍ନତିକରଣ ଏପର୍ଯ୍ୟନ୍ତ ହେଇନାହିଁ ଏ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡିଏଫଓ ସାର୍ଙ୍କୁ ଆମେ ଏଇଥିପାଇଁ ଆଜି ଅନୁରୋଧ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ ଯେ ଆମେ କେମିତି ସେ ପଞ୍ଚାୟତର ପିତାନାଉ ଗ୍ରାମକୁ ଉନ୍ନତି କରିବା ପାଇଁ ସମସ୍ତ ପ୍ରକାର ଆମେ କାଗଜପତ୍ର ନେଇ ଆସି ପହଞ୍ଚାଇଛୁ ଏବଂ ସାର୍ଙ୍କୁ ଅନୁରୋଧ କରିବୁ ଯେ ଆମକୁ ସହଯୋଗ କରିବେ ଯେ ଆମକୁ କୌଣସି ବାଧାବିଘ୍ନ ନଦେଇ ଆମେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବୁ ସେ ପ୍ରକୃତରେ ଆମର ସରକାରଙ୍କର ନିୟମ ଅନୁସାରେ ସାରା ରାଜ୍ୟରେ ଆମର ଜଙ୍ଗଲ ଜମି ଚିହ୍ନଟ କରାଯାଉଛି ତେଣୁ ସେଥିପାଇଁ ସର୍ଭେ ଡିମାଇସନ୍ କରାଯାଉଛି ଆମର GPS ମାଧ୍ୟମରେ ଆମର ସର୍ଭେ କରାଯାଉଛି କେଉଁଟା ଆମର ଜଙ୍ଗଲ ଜମି କେଉଁଟା ପ୍ରାଇଭେଟ୍ ଜମି ତେଣୁକରି ଆମ ଷ୍ଟାଫ୍କୁ ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି ତେଣୁ ସେମାନେ ସେଥିପାଇଁ ଡିମାଇସନ୍ ପାଇଁ ସେମାନେ ପଟା ମାଗିଥିଲେ ପୁଣି ଅସୁରକ୍ଷିତ ଗଜାନନ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ସେକ୍ସନ୍ ଅନ୍ତର୍ଗତ ପାଉସିଆ ଗ୍ରାମର ବଡ଼ବାଲ ଜଙ୍ଗଲରୁ ଏକ ଗଳିତ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି ଦୁଇଟି ଯାକ ଦାନ୍ତ ଚୋରି କରି ନେଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି ତେବେ ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି
ବଡ଼ବିଲରେ ବଡ଼ ଧରଣର ଲୁଟ୍ ଗତକାଲି ବିଳମ୍ବିତ ରାତିରେ ରାଜୀବ ବିହାର କଲୋନୀରେ ଘଟିଛି। ଏହି ଲୁଟ୍ ଘଟଣା ଗୋଟିଏ ରାଇଫଲ, ଗୋଟିଏ ମାଉଜର, ଦୁଇଟି ଗୁଳିଭର୍ତ୍ତି କ୍ୟାଟ୍ରିଜ୍, ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ପ୍ରାୟ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ରାଜୀବ ବିହାର କଲୋନୀର ହାଉସ୍ ନମ୍ବର 23ରେ ରହୁଥିବା ପରିବହନ ବ୍ୟବସାୟୀ ମଞ୍ଜିତର ସିଂହଙ୍କ ଘର ଝରକା ତାଡ଼ି ଏହି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ଦୀପାବଳି ଉତ୍ସବକୁ ପାଳନ କରି ରାତି ପ୍ରାୟ 12:30 ବେଳେ ମଞ୍ଜିତର ତାଙ୍କ ପତ୍ନୀ ଓ 2 ସନ୍ତାନ ଶୋଇପଡ଼ିଥିଲେ। ଆଜି ସକାଳୁ ଉଠି ଦେଖନ୍ତି ତ ଅନ୍ୟ ଏକ ରୁମ୍ର ପଛପଟ ଝରକା ଗ୍ରିଲ୍ ତଡ଼ାଯିବା ସହ ରୁମ୍ ଭିତରେ ଥିବା ଷ୍ଟିଲ୍ ଆଲମିରା ମେଲା ପଡ଼ିଛି। ଆଲମିରା ଭିତରେ ଥିବା ଅନ୍ୟାନ୍ୟ କାଗଜପତ୍ର, ବ୍ୟାଗ୍ ଇତ୍ୟାଦି ସେଠାରେ ଥିବାବେଳେ ବେଡ୍ ଉପରେ ଖେଳାଇ ହୋଇ ପଡ଼ିରହିଛି। ତେବେ ଆଲମିରା ମଧ୍ୟରେ ରଖାଯାଇଥିବା ରାଇଫଲ, 315 ଜର୍ମାନ୍ ମେଡ୍ ମାଉଜର, ଗୁଳି ଭର୍ତ୍ତି କ୍ୟାଟ୍ରିଜ୍, ସୁନା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଗାଏବ ହୋଇଥିଲା। ଯାହାକୁ ନକ୍ସଲ ପୁଲିସ ଭାବି ଉଠାଇ ଆଣିଥିଲେ ସେ ଜଣେ ଶ୍ରମିକ ବୋଲି ଜଣାପଡ଼ିଛି। ସେ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିରେ କାମ କରୁଥିଲେ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏହା ସ୍ପଷ୍ଟ କରିଛନ୍ତି। ଆଇଜି କହିଛନ୍ତି ଖୋର୍ଦ୍ଧାର ବେଗୁନିଆ ଥାନାରେ ଅଟକ ଥିବା ଯୁବକ ମାଓବାଦୀ ନୁହନ୍ତି, ତାଙ୍କ ନାଁ ସୁରେଶ ପହଁରିଆ। ତାଙ୍କ ଘର ନୂଆପଡ଼ା ଜିଲ୍ଲାର ବୋଡ଼େନ ଅଞ୍ଚଳରେ ସେ ଆନ୍ଧ୍ରରେ ଏକ ଇଟା ଭାଟିରେ କାମ କରୁଥିଲେ, କିନ୍ତୁ ତାଙ୍କ ଉପରେ ଟଙ୍କା ବାକି ଥିବାରୁ ସେଠାରୁ ପଳାଇ ଆସି ଗଜମୁଣ୍ଡିଆ ଜଙ୍ଗଲରେ ଲୁଚି ରହିଥିଲେ। ତେବେ ଏନେଇ ଅଧିକ ତଦନ୍ତ ଚାଲିଛି। ଗତକାଲି ସୁରେଶ ବଜାରରୁ କିଛି ଖାଦ୍ୟ ସାମଗ୍ରୀ କିଣୁଥିବା ବେଳେ ମାଓବାଦୀ ସନ୍ଦେହରେ କିଛି ଲୋକ ତାଙ୍କୁ ଅଟକ ରଖି ବେଗୁନିଆ ଥାନାକୁ ଖବର ଦେଇଥିଲେ। ପରେ ଏହାକୁ ନେଇ ଗଜମୁଣ୍ଡିଆ ଜଙ୍ଗଲରେ ଏସ୍ଓଜି ଓ ପୁଲିସ୍ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ୍ ମଧ୍ୟ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ସୁରେଶ ସହିତ ଆଉ 2 ଜଣ ଥିଲେ, ତେବେ ସେମାନେ ଭୟଭୀତ ହୋଇ ପଳାଇଥିଲେ। ସୁରେଶ ପୁଲିସକୁ ଏ କଥା କହିଥିବା ଜଣାପଡ଼ିଛି। ଆମର ଦେଉଳି ଗ୍ରାମର ଲୋକମାନେ, ଗ୍ରାମବାସୀମାନେ ଗୋଟେ ସନ୍ଦିଗ୍ଧ ଲୋକ ବୋଲି ଭାବୁଛନ୍ତି। ସେ ଲୋକଟି ଯେହେତୁ ଆମର ଏଠାକାର ଲାଙ୍ଗୁଏଜ୍ କହୁନି, ସିଏ ଅଲଗା ଭାଷାରେ କହୁଛି, ଆଉ ତାକୁ ପଚାରିଲେ ତା ଘର ନୂଆପଡ଼ା ବୋଲି ଜିଲ୍ଲା କହୁଛି, ନୂଆପଡ଼ା ଭୋଡ଼େନ କହୁଛି। ସେ ପିଲାଟିର ଟିକିଏ ଇନକୋହେରେଣ୍ଟଲି କଥାବାର୍ତ୍ତା କରୁଛି, ତା ପିଠିରେ 2ଟା କୁଜ ବାହାରିଛି, ତା ବୟସ ସେମିତି 20ରୁ 22 ବର୍ଷ ଭିତରେ ହେବ, ଆମ ଲୋକାଲ ଏରିଆ ଲୋକ ନୁହଁ। ଏଠି ରେଡିଆଲ କ୍ୟାସ୍ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଗୋଟେ ସଂସ୍ଥା ଅଛି, ଯିଏକି ଇଣ୍ଡସ୍ଇଣ୍ଡ ବ୍ୟାଙ୍କ ସହିତ ଟାଇ ଅପ୍ ତା'ର ଅଛି ଫର୍ କଲେକ୍ସନ୍ ଅଫ୍ କ୍ୟାସ୍ ଫ୍ରମ୍ ଡିଫରେଣ୍ଟ କମର୍ସିଆଲ ୟୁନିଟ୍ସ। ଆପଣଙ୍କର ସେହି ସଂସ୍ଥାର କେତେକ କର୍ମଚାରୀ ଆଜି ପଇସା ଧରିକି ଫେରୁଥିଲେ, ପ୍ରାୟ 60 ଲକ୍ଷ ଟଙ୍କା ପଇସା। ଭଦ୍ରକ ପୌରପାଳିକାରେ କାର୍ଯ୍ୟ କରୁଥିବା ସୁଇପର ଓ ସୁଇପ୍ରେସ୍ଙ୍କ ସହିତ ଡ୍ରାଇଭରମାନେ ସେମାନଙ୍କ ବକେୟା ପ୍ରାପ୍ୟ ଇପିଏଫ୍ ଇଏଫ୍ଆଇ ଦାବି ନେଇ ଆଜି ପୌରପାଳିକା କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି। 15 ବର୍ଷ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଇପିଏଫ୍ କଟାଯାଉଥିଲେ ମଧ୍ୟ ସେ ବାବଦକୁ କାଗଜପତ୍ର ସେମାନଙ୍କୁ ଦିଆଯାଉନାହିଁ। ବର୍ଷ ବର୍ଷ ଧରି ଦରମା ବୃଦ୍ଧି କରାଯାଉନାହିଁ, କାଳୀପୂଜା ବଜାରରେ ସେମାନଙ୍କ ବକେୟା ପ୍ରାପ୍ୟ ମିଳିଲା ମଧ୍ୟ ନାହିଁ। କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ, ସଚିବ, ଜିଲ୍ଲାପାଳ, ଏସ୍ପି ଭଦ୍ରକ ଓ ପୌର ନିର୍ବାହୀ ଅଧିକାରୀ ପ୍ରମୁଖଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କର୍ମଚାରୀମାନେ ଗଣଧାରଣାରେ ରହିଥିବାରୁ ଭଦ୍ରକ ସହରରେ ସଫେଇର ବାଧା ଉପୁଜିଥିବା ବେଳେ ଭଦ୍ରକ ଜନସାଧାରଣ ଓ କାଳୀପୂଜା ଦେଖିବା ପାଇଁ ଆସୁଥିବା ଭକ୍ତମାନଙ୍କୁ ଅଳିଆ ଆବର୍ଜନାର ସାମ୍ନା କରିବାକୁ ପଡ଼ୁଛି। ଛେଣ୍ଡିପଦା ଥାନା ପଳାସବୁଣିଆ ଗ୍ରାମର 8 ବର୍ଷର ଶିଶୁ ପୁତ୍ରକୁ ନିର୍ଯାତନା ଦେବା ଘଟଣାକୁ ନେଇ ଶୁକ୍ରବାର ଜିଲ୍ଲା ଶିଶୁ ମଙ୍ଗଳ ସମିତିର 2 ଜଣିଆ ଟିମ୍ ପଳାସବୁଣିଆ ଆସି ଘଟଣାର ତଦନ୍ତ କରିଛନ୍ତି। ଜିଲ୍ଲାର ମଙ୍ଗଳ ସମିତିର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ଭବାନୀ ଶଙ୍କର ଦାସ, ପଳାସବୁଣିଆର ଶ୍ରୀକର ନାୟକ ଓ ତାଙ୍କ ଦ୍ୱିତୀୟ ପତ୍ନୀ ସହ ମିଶି ପ୍ରଥମ ପତ୍ନୀର 8 ବର୍ଷର ଶିଶୁ ପୁତ୍ରକୁ ମାଡ଼ପିଟ୍ ଘଟଣାର ତଦନ୍ତ କରିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ବାପାର ନିର୍ଯାତନାରେ ଅତିଷ୍ଠ ହୋଇ ଶିଶୁଟି ଘର ଛାଡ଼ି ବସ୍ରେ ପାଟକମୁଣ୍ଡା ପଳାଇଥିଲା। 4 ତାରିଖ ସକାଳେ ପାଟକମୁଣ୍ଡା ଛକରେ କାନ୍ଦୁଥିବା ଦେଖି ଭାଲୁଖାଇ ଟିପର ଦୁଲଣା ନାୟକ ଶିଶୁକୁ ଘରକୁ ନେବା ସହିତ ତାର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଶିଶୁର ପରିବାର ଲୋକେମାନେ ଘରକୁ ନେବାକୁ ଚାହିଁଥିଲେ ମଧ୍ୟ ଶିଶୁଟି ଭୟରେ ତାର ବାପା ସହିତ ଘରକୁ ଯିବାକୁ ନାରାଜ ହୋଇଥିଲା। ଏନେଇ ଦୁଲଣା ଛେଣ୍ଡିପଦା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଶିଶୁପୁତ୍ରକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ପଠାଇ ଦେଇଥିଲେ। ଶିଶୁ ମଙ୍ଗଳ ସମିତି ଘଟଣାର ତଦନ୍ତ କରିବା ସହିତ ଶିଶୁର ବୟାନ ରେକର୍ଡ କରିଥିଲେ। ଶିଶୁର ଘରେ ଥିବା ଭାଇ ଓ ଭଉଣୀକୁ ତାର ବାପା ମଦ୍ୟପାନ କରି ମାରପିଟ୍ କରୁଥିବା ନେଇ ସମିତି ଆଗରେ ପ୍ରକାଶ କରିଥିଲା। ଶିଶୁ ସମିତି ପକ୍ଷରୁ ବାଜିରାଉତ ଛାତ୍ରାବାସରେ ଥଇଥାନ କରାଯାଇଥିଲା। ଶିଶୁର କହିବା ଅନୁଯାୟୀ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଓ ବରିଷ୍ଠ ସଦସ୍ୟ ଭବାନୀ ଦାସ ପଳାସବୁଣିଆର ଶ୍ରୀକର ନାୟକଙ୍କ ଘରକୁ ଆସି ଅନ୍ୟ ଶିଶୁ 2ଟିକୁ ପଚାରି ସତ୍ୟାସତ୍ୟ ବୁଝିଥିଲେ ଏବଂ ଶିଶୁ ଦେହ ଘର ଛାଡ଼ି ଭାଇ ପାଖରେ ରହିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏହି 2 ଶିଶୁଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଚିନିସ୍ଲିପ ନୂଆଗାଁ ନିକଟରେ ଟ୍ରକ୍ ସହ ସ୍କୁଟି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମହିଳା ଜଣଙ୍କ ବୁଗୁଡ଼ା ଅଞ୍ଚଳର ମାଧୁରୀ ମହାରଣା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ଟ୍ରକ୍କୁ ସ୍ଥାନୀୟ ଲୋକମାନେ ଅଟକ ରଖିଥିବା ଜଣାପଡ଼ିଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି।
केन्द्रापड़ा जिला डेराबिश ब्लक बीजेपी दल पक्षर् आज स्थानीय ब्लक घेराव कार्यक्रम अनुषित हो केन्द्रापड़ा कलेज छक बीजेपी कर्मी एक मोटरसाइकिल शोभा डेराबिश ब्लक में पहुंचे बीजेपी पक्षर् विक्षोभ सभा में पाटकुरा प्रभारी करुणाकर साहू सभापतित्व करते सभा में जिला सभापति दुर्योधन साहू संपादिका गीतांजलि सेठी दलय कर्मी राज्य सरकार को कड़ा समालोचना करने पिसी ने समस्त सरकारी कर्मचारी चेतावनी विडीओ को एक दाबीपत्र जो नवीन पटनायक जो दुर्नीति करुंतर बाबू माने जो ब्लॉक रे वीडियो माने बीजेडी रो दलाल साजिंट प्रत्येक क्षेत्र रे पीसी बिना पीसी रे कौनसी काम ब्लॉक रे होना तुम्हें स्वच्छ भारत कथा कह तुम्हें टंकिकिया चावल कथा कह तुम्हें प्रधानमंत्री आवास योजना कथा कह कि गाँ गहली जो रास्ता पिछु रास्ता हो कथा कह प्रत्येक क्षेत्र में से मैंने पीसी नौ 10-20% पर्यंत वीडियो माने पीसी नौ सारा ओडिशा रे 4.5 कोटी ओडिया आज लांच एवं पीसी दे दे नयांत हेलेनी सब ब्लॉक रे ए दुर्नीतिर गंताघर आज ओडिशा व्यापी 314 ब्लॉक रे आर विक्षोभ होई आज डेराबिश रे मध्य विक्षोभ कार्यक्रम रे आपण माने देखि पार्थिबे केते संख्या रे लोक अछंती तो डेराबिश ब्लॉक रे मध्य सेई बडी दुर्नीतिर चरम सीमा रे पहुंचीची आज डेराबिश ब्लॉक रे गोटे भत्ता पाई मध्य लांच नौछंती केन्दुझर जिला घटगाँ माँ तारिणी कल्याण मंडप ठारे संवाद आम ओडिशा और मंदिर कर्मचारी संघ पक्षर् एक रक्तदान शिविर अनुष्ठित हो शिविर में स्थानीय अंचल जनसाधारण जोगद रक्तदान करते शिविर में मोट 29 यूनिट रक्त संग्रह कर संवाद आम ओडिशा और रेडक्रॉस संस्था पक्ष रक्तदान करक्ति मानपत्र प्रदान कर विमुद्राकरण विरोध में कांग्रेस विक्षोभ केन्दुझर विमुद्राकरण को 2 वर्ष पूरी भी देशवासी कौन हित आसीना बरम किसी मुस्लिमय धनी व्यवसायी यार बेस फायदा उठाई विमुद्राकरण को 2 वर्ष पूरी भी आज पर्यंत कलाधन देश को फेरी ना या विरोध में आज सारा देश में कांग्रेस विक्षोभ प्रदर्शन करेन्दुर जिला कांग्रेस कर्मी एक शोभा जिलापा कार्यालय सम्मुखें विक्षोभ प्रदर्शन सह नरेन्द्र मोदी कुशपुतलिका दाह करते आज देश तमाम विमुद्राकरण विरुद्ध रे सदर महकुमा गुड़ा रे एवं आरबीआई एवं बैंक सामना रे विक्षोभ प्रदर्शन एवं धारणा प्रदर्शन करा जाउची मोदी सरकार जेभली भाव रे 8 नवंबर 2016 मसीह रे विमुद्राकरण करे मध्यरात्रि रे तहार सफलता लोक पाखे पहुंची पारा ना एवं सी जो कथा कही से कथा संपूर्ण भाव में विफल हो साधारण लोक आज चाहिए बस मोदी जो ललिपप देखते से ललिपप संपूर्ण भाव मिथ्या अनैतिक प्रेम संपर्क में गुप्तांग काटा घटन आज हरिचंदनपुर पुलिस घटन संपृक्त महिला को गिरफ्त करी कोर्ट चलाण कर खबर अनुजाई पंडापड़ा थाना झाड़बेड़ा ग्रामर राजेन्द्र नायक चेन्नई छुट्टी नहीं घर को आसते सेदिन घर को नजाई हरिचंदनपुर थाना बड़नुआ गाँ कमला पात्र घर को जाते सेठे राजेन्द्र को संपृक्त महिला जनक मात्राधिक मद्यपान कराते निशा होगापर निज निज भितर कौन कारण झगड़ा होता महिला जनक थाना जवानबंदी दे अनुजाई राजेन्द्र सहित आगु प्रेम संपर्क रहा सहित शारीरिक संपर्क रही समय से फोन द्वारा बारंबार संदेह करुते घटना दिन से मो सहित झगड़ा कर राजेन्द्र शोवा घर एक धारुआ अस्त्र ने तार गुप्तांग को काटिदेगी पुलिस घटनास्थल को जा कटा जौनांगटी बाली में पोति देखा कहवापर सेगुड़ी खोली उद्धार कर आज संपृक्त महिला को कोर्ट चालाण कर पुलिस कही ओडिशा हॉकी पुरुष विश्वकप उपलक्षे ओडिया व्यापी परिभ्रमण करथिबा मास्कट ओलिंग को केन्दुझर प्रशासन पक्ष जिलापा कार्यालय परिसर में भव्य स्वागत कर जिलापा आशीष ठाकरे जिला योजना बोर्ड अध्यक्ष ऋषिकेश नायक जिला परिषद अध्यक्ष कमलिन पात्र संसद शंकुतला लागुरी समेत बहु जिलास्तर अधिकारी उपस्थित थे अवसर में एक शोभायात्रा को जिलापा पताका देखे शुभारंभ करते हॉकी को अधिक प्रसारित करने लोकों मध्य हॉकी प्रति सचेतन सृष्टि करने ओली जरिए यह शोभायात्रा जिलापा प्रकाश करते आज बहुत गर्वर कथा गौरवर कथा आज केन्दुझर जिले में आमर माननीय मुख्यमंत्री स्वतंत्र जो कार्यक्रम हॉकी खेल केमती विकास हे ओडिशार युवक युवती मैंने केमती हॉकी खेल प्रति आग्रह हे से उली पहुँची ए उली को आम केन्दुझरवासी तरफ बहुत बहुत धन्यवाद जन विदाय संवर्धना दौ गत सन्धार आम जिले में आगमन कर आज ओली आम जिले राली करुच्छी
ଅଲି ଜରିଆରେ ଆମେ ହକି ବିଷୟରେ ପ୍ଲସ୍ ସ୍ପୋର୍ଟସ୍ ବିଷୟରେ ଆମ ଜିଲ୍ଲାରେ ସମସ୍ତ ଲୋକମାନଙ୍କ ଭିତରେ ଆୱେରନେସ୍ କରିବୁ। ଓଡ଼ିଶା ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ହିସାବରେ ଉଭରିଛି। ଆମେ ଚାହୁଁଛୁ କି ଆମ ପିଲାମାନେ ବି ଯେଉଁ ବିଭିନ୍ନ ସ୍ପୋର୍ଟସ୍ ଫାସିଲିଟି ଭୁବନେଶ୍ୱରରେ ହେଉ କି ବିଭିନ୍ନ ଜିଲ୍ଲାରେ ହେଉ ତାର ବେନିଫିଟ୍ ନେବେ। ସେଥିପାଇଁ ଅଲି ଜରିଆରେ ଆମେ ହକି ବିଷୟ ଅର୍ ସ୍ପୋର୍ଟସ୍ ବିଷୟ ଆୱେରନେସ୍ କରିବାକୁ ଚାହୁଁଛୁ। ଗତ ମାସ 26 ତାରିଖରେ ଘଟକା ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଘଟିଥିବା ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଘଟଣାର ତଦନ୍ତ ଶିଥିଳତା ଓ ଦୁଷ୍କର୍ମକାରୀକୁ ଗିରଫ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଘଟକା ଥାନା ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଆଦିବାସୀ କଂଗ୍ରେସ ସେଲ୍ ଉପସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ରହି ଘଟକା ଶନି ମନ୍ଦିରଠାରୁ ଥାନା ସମ୍ମୁଖ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ନାବାଳିକାକୁ ଦୁଷ୍କର୍ମକାରୀକୁ ତୁରନ୍ତ ଗିରଫ କରିବା ଦାବି ନେଇ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟପକ୍ଷରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହା ଏକ ସମ୍ବେଦନଶୀଳ ବିଷୟ। ଆପଣମାନେ ଜାଣିଥିବେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଭାରତବର୍ଷରେ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1999 ବଳବତ୍ତର ଥିବାବେଳେ ଯେଭଳି ଭାବରେ କେନ୍ଦୁଝର ଜିଲ୍ଲା ଭଳି ଏକ ଅନୁସୂଚିତ ଅଞ୍ଚଳର ଏକ ନିରୀହ ଗାଁର ଝିଅକୁ ନାବାଳିକା 17 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଗଲା 26 ତାରିଖ ଦିନ ଏବଂ ଆଜି ପର୍ଯ୍ୟନ୍ତ 9 ତାରିଖ ହେଲା, ଆଜି ପର୍ଯ୍ୟନ୍ତ ପୋଲିସର କୌଣସି ପ୍ରକାର କାର୍ଯ୍ୟକଳାପ କିମ୍ବା ପୀଡ଼ିତାକୁ ନ୍ୟାୟ ଦେବାରେ ପୋଲିସ ପ୍ରଶାସନ ଅକ୍ଷମ ହେବାରୁ ଆଜି ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଅନଶନ ଜାରି ରଖିବା ପାଇଁ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆଯାଇ ଆଜି ଏ ଅନଶନ ଏବଂ ଧର୍ମଘଟ କରାଯାଉଛି। କେସ୍ ତଦନ୍ତ ଚାଲୁଅଛି, ଯେହେତୁ ସେ ଆସାମୀ ଢେଙ୍କାନାଳ ଏରିଆର ତାକୁ ଆରେଷ୍ଟ କରିବା ପାଇଁ ଆମର ଗୋଟେ ଟିମ୍ ଯାଇଥିଲା। 3-4 ଦିନ ଖୋଜାଖୋଜି ରେଡ୍ କରିକି ଆସିଲେ, ତା'ର କିଛି ପତା ମିଳୁନି। ବହୁତ ଜଲ୍ଦି ଆମେ ତାକୁ ଆରେଷ୍ଟ କରିବୁ ବୋଲି କାର୍ଯ୍ୟ ଚଲେଇଛୁ। ରିଭଲଭର ଦେଖାଇ 60 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡ଼େଇପଲ୍ଲୀ ନିକଟରେ ଏକ ଘରୋଇ ସଂସ୍ଥା କର୍ମଚାରୀଠାରୁ ଏହି ଟଙ୍କା ଲୁଟାଇଛି। ଏନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଝି ରାସ୍ତାରେ ଟଙ୍କା ନେଇ ଯାଉଥିବା କାର୍କୁ ଅଟକାଇଥିଲେ। କାର୍ରେ ଥିବା ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀକୁ ଦୁର୍ବୃତ୍ତମାନେ ରିଭଲଭର ଦେଖାଇଥିଲେ, ପରେ ଟଙ୍କା ଲୁଟି ନେଇଥିଲେ। ପୋଲିସ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଏସ୍ପି ମଧ୍ୟ ବେଗୁନିଆ ଥାନାକୁ ଯାଇ ଛାନ୍ଭିନ୍ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳିର ମହୁଳିଆସୁଲି ଗ୍ରାମର 2 ଭଉଣୀ ବାସନ ମଜାକୁ କେନ୍ଦ୍ର କରି ଗୋଟିଏ ଭଉଣୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ସୂଚନା ଅନୁଯାୟୀ ଗତକାଲି ଘରେ ସମସ୍ତେ ଖାଇ ପିଇ ଶୋଇବା ପରେ ଖିଆପିଆ ହୋଇଥିବା ବାସନ ଧୋଇବା ପାଇଁ ବଚସା ହୋଇଥିଲା। ଏଥିରେ ଗୌରୀ ମହାଗୁଡ଼ ରାଗିଯାଇ ସାଙ୍ଗ ଘରକୁ ପଳାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ସାଙ୍ଗ ଘରୁ ନିଜ ଘରକୁ ଡାକିଥିଲେ। ତେବେ ଗୌରୀ ଘରକୁ ପଶିଯାଇ ଘରେ ଥିବା କିରୋସିନ ଢାଳି ହୋଇପଡ଼ି ନିଆଁ ଲଗାଇ ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେଖ ତାଙ୍କର 2 ଘଣ୍ଟାରେ ଟିକେ କହିଦିଅନ୍ତ ଟିକେ ହେଲେ ଆଉ କହିଦିଅନ୍ତ ହେଲେ ଦେଖିକିରି ରାଗରେ ସାହିକୁ ପଡ଼ିଲା। ତା'ର ଟିକେ ମୁଣ୍ଡ ବି ଟିକେ ଦୋଷ ଏ ବିଷୟରେ ହେଇକିରି ସିଏ ରାଗରେ ପଡ଼ିଲା। ସିଆଡ଼େ ବାହାରକୁ ସାହିକୁ ଗଲା, ସାହିରେ ରହିଲା, ଖାଇଲା ପିଇଲା, ଆସିଲା ରାତି 8 ବେଳକୁ। 8 ବେଳେ ଆସିକିରି ଘରେ ଡାକିଲେ ତା ଭଉଣୀ ଗୁଡ଼ାକ, ସିଏ ରାଗି ଜାଳି ହେଲା, ଘରେ ବି ପୋଷିଲା ନାହିଁ। ଲାଷ୍ଟରେ ପରେ କେଣ ଘରକୁ ଆସିକିରି ଘରେ ପୋଷିକିରି ସିଏ କିରାସିନ ଢାଳିକିରି ଲାଷ୍ଟରେ ନିଆଁ ଠାକି ଗଲା। ଯେତେବେଳେ କିରିଲା ଟାଇମ୍ରେ ଆମେ ଘଟକିରି ଆମେ ପହଞ୍ଚିଯାଇଛୁ ରିସେଣ୍ଟ। ଆମେ କରଞ୍ଜିଆ ମେଡ଼ିକାଲ ନେଇଥିଲୁ, କରଞ୍ଜିଆ ମେଡ଼ିକାଲ ବାଲା କେଉଁଝରକୁ ରିପୋର୍ଟ ପଠାଇଦେଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ଛୋଟ ବ୍ରେକ୍ର।